ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଏକ ଅଦ୍ଭୁତପୂର୍ବ ଘଟଣା ଦେଖିବାକୁ ମିଳିଛି। ଜଣେ ଗର୍ଭବତୀ ମହିଳା ଚାରିଜଣ ଶିଶୁକୁ ଜନ୍ମ ଦେଇଛନ୍ତି। ଏହି ଶିଶୁମାନଙ୍କ ମଧ୍ୟରେ ତିନି ଜଣ ଝିଅ ଥିବା ବେଳେ ଜଣେ ପୁଅ ରହିଛି। ମିଳିଥିବା ସୂଚନା ଅନୁଯାୟୀ ସୁଳିଆପଦା ବ୍ଲକ ବାଘଡ଼ା ପଞ୍ଚାୟତ ଅଧୀନ ସିଙ୍ଗଡ଼ା ଗ୍ରାମର ଉତ୍ତମ କୁମାର ଧଳଙ୍କ ପତ୍ନୀ ଝୁନୁରାଣୀ ତାଙ୍କର ପ୍ରଥମ ଗର୍ଭରୁ ଏହି ଚାରିଜଣ ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ ବାରିପଦା ମେଡିକାଲ କଲେଜରେ ଚାରିଜଣ ଶିଶୁ ଏକା ସାଙ୍ଗରେ ଜନ୍ମ ହେବା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି।